ସାଙ୍ଗମାନେ ଆପଣ କେବେ ପିଆଜ ଆଉ ଷଣ୍ଢାରେ ପିଠଉ କରି ଖାଇଛନ୍ତି କି? ଯଦି ଖାଇଛନ୍ତି ତ ଭଲ କଥା, ଯଦି ନ ଖାଇଛନ୍ତି ତ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କ'ଣ କରିବେ ନା, ଅରୁଆ ଚାଉଳକୁ କିଛି ସମୟ ପୂର୍ବରୁ ଭିଜେଇ ନେଇଥିବେ, ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ। ସେଥିରେ ଅଦା, ପିଆଜ, ରସୁଣ, କଞ୍ଚାଲଙ୍କା, ଜିରାକୁ ଦେଇ ବାଟିଦେବେ। ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ବେସନ ଦେଇକି ତାକୁ ଗୋଳେଇ ଦେବେ। ଯଦି ଆପଣଙ୍କ ବେସନ ନାହିଁ, ବୁଟ ଡାଲି ଅଛି ତ ବୁଟ ଡାଲିକି ମଧ୍ୟ ସେ ଅରୁଆ ଚାଉଳରେ ଭିଜେଇକି ନେଇଥିବେ, ତାକୁ ମଧ୍ୟ ବାଟିକିରି ପେଷ୍ଟ ବନେଇକି କରିପାରିବେ। ତାପରେ ପିଆଜ ଷଣ୍ଢାକୁ ଅତି ଛୋଟ ଛୋଟ କରି କାଟିକିରି ସେ ଯେଉଁ ଆଣରେ ଯେଉଁ ଆମେ ଆଣଟା କରିଥିବା ସେଥିରେ ଆମେ ତାକୁ ଗୋଳେଇ ନେଇଯିବା। ଆଉ ତେଲରେ ଏମିତି ଟିକି ଟିକି ପିଠା କରିକି ତାକୁ ଫ୍ରାଏ କରି ନେଇଯିବା। ଆପଣମାନେ ୟାକୁ ଗରମ ଭାତ, ପଖାଳ ଭାତରେ ଦୁଇଟା ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ବହୁତ ସ୍ୱାଦ ଲାଗେ। ଆଉ ଗରମା ଗରମ ଖାଇଲେ ତ ଡବଲ ସ୍ୱାଦ ଲାଗେ। ଆପଣମାନେ ଦିନେ ନିଶ୍ଚୟ ଟ୍ରାଏ କରିକିରି ଖାଆନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ୟାର ଟେଷ୍ଟ ଆପଣଙ୍କୁ କ'ଣ କେମିତି ଲାଗିଲା। ଅନ୍ୟ ପିଠଉ ଅପେକ୍ଷା ଆଉ ମୋର ଚ୍ୟାନେଲକୁ ନୂଆ ନୂଆ ରେସିପି ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ସପୋର୍ଟ ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।